ବିଜେପି ରେ ମିଶି ପାରନ୍ତି ଚମ୍ପେଇ ସୋରେନ। ଚମ୍ପେଇ ସୋରେନଙ୍କ ସହିତ 6 ଜଣ ବିଧାୟକ ଦିଲ୍ଲୀ ଯାଇଛନ୍ତି। ଚମ୍ପେଇ ସୋରେନଙ୍କ ସହିତ ଯାଇଥିବା ବିଧାୟକମାନଙ୍କ ସହିତ ଜେଏମ୍ଏମ୍ ନେତୃତ୍ୱ ପକ୍ଷରୁ ଯୋଗାଯୋଗ କରାଯାଇଥିଲେ ବି ଏହା ସମ୍ଭବ ହୋଇପାରୁନି। ଶିବରାଜ ସିଂ ଚୌହାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଚମ୍ପେଇ ସୋରେନ। ଅନୁମାନ କରାଯାଉଛି 6 ବିଧାୟକଙ୍କ ସହ ଚମ୍ପେଇ ବିଜେପିରେ ସାମିଲ ହୋଇପାରନ୍ତି। ଦଳ ଭିତରେ ତାଙ୍କୁ କିଭଳି ଭାବରେ ଅବହେଳା କରାଯାଇଥିଲା ସେ ନେଇ ସେ ଭାବବିହ୍ୱଳ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ କରିଛନ୍ତି, ଭାବବିହ୍ୱଳ ପୋଷ୍ଟ କରିଛନ୍ତି ଏବଂ ସେ ଲେଖିଛନ୍ତି କ୍ଷମତାର ଲୋଭ ଟିକିଏ ବି ନଥିଲା, ହେଲେ ଆତ୍ମସମ୍ମାନରେ ଦିଆଯାଇଥିବା ଆଘାତକୁ କିଭଳି ଦେଖାଇବି, ନିଜ ଲୋକ ଦେଇଥିବା କଷ୍ଟକୁ କାହା ଆଗରେ ଜଣାଇବି, ଅପମାନଜନକ ବ୍ୟବହାର ପରେ ନିଜକୁ ବୁଝାଇବାକୁ ଚେଷ୍ଟା କରିଛି, ହେଲେ ତାଙ୍କର ଉଦ୍ଦେଶ୍ୟ କେବଳ ଚୌକି ଥିଲା। ମୋତେ ଏଭଳି ଲାଗିଲା ମୋତେ ଯେମିତି ମୋର କୌଣସି ମୂଲ୍ୟ ନାହିଁ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।